ଦେଶ ମନେ ପକାଉଛି ପାପଡ଼ାହାଣ୍ଡିର ସଂଗ୍ରାମୀଙ୍କୁ। ସ୍ୱାଧୀନତା ସଂଗ୍ରାମରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଭୂମିକା ଥିଲା ଅତୁଳନୀୟ। 1942 ମସିହା ଅଗଷ୍ଟ 24ରେ ଭାରତ ଛାଡ଼ ଆନ୍ଦୋଳନରେ କର ବା ମର ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ପାପଡ଼ାହାଣ୍ଡି ଟୁରୀ ନଦୀ କୂଳରେ ଏକାଠି ହୋଇଥିଲେ ଜିଲ୍ଲାର ଶହ ଶହ ସ୍ୱାଧୀନତା ସଂଗ୍ରାମୀ। ଶାନ୍ତିପୂର୍ଣ୍ଣ ଥିଲା ପ୍ରତିବାଦ ସଭା, କିନ୍ତୁ ଇଂରେଜଙ୍କ ଅତର୍କିତ ଗୁଳିମାଡ଼ରେ ଚାଲି ଯାଇଥିଲା 19 ସଂଗ୍ରାମୀଙ୍କ ଜୀବନ। ଅନେକ ନଦୀରେ ଭାସି ଯାଇଥିଲେ, ଯାହାର କୌଣସି ହିସାବ ବି ନାହିଁ। ଆଜିର ଦିନରେ ସଂଗ୍ରାମୀଙ୍କୁ ମନେ ପକାଉଛି ଦେଶ। ଶହୀଦଙ୍କ ଉଦ୍ଦେଶ୍ୟରେ ପାପଡ଼ାହାଣ୍ଡିରେ ନିର୍ମାଣ ହୋଇଛି ଶହୀଦ ସ୍ତମ୍ଭ। ପ୍ରତିବର୍ଷ ଆଜି ଦିନରେ ସଂଗ୍ରାମୀଙ୍କ ଦାୟଦଙ୍କୁ ସମ୍ମାନିତ କରାଯାଉଛି। ରାମଚନ୍ଦ୍ର ଗୌଡ଼ ଯୁଦ୍ଧରେ ଯାଇକି ମରିଯାଇଛି ଆଜ୍ଞା, ଆଉ ସେ ମରିକିନା ଆମକୁ କିଛି ବି ମିଳୁନାହିଁ, ଆହୁରି ଆମ କୌଣସି କଥା ବି ଆମ ଶୁଣୁନାହାନ୍ତି ସରକାର, ଆଉ ଦାବି ଦେଲୁ ବିଷୟ ସରକାର କିଛି ବୁଝୁନାହିଁ। ସରିଗଲା ମାନେ ଆର୍ କିଛି ଆର୍ ପଚାରିବେ ନାହିଁ, ନିଜର ପଇସା ଖର୍ଚ୍ଚ କରିକି ଗାଡ଼ି ଖର୍ଚ୍ଚ କରି ଆସୁଛୁ ଯାଉଛୁ, ଆଉ ସେତିକିରେ ବି ଆସୁଛୁ, ସେଟା ବି ପଚାରୁନାହାନ୍ତି ସରକାର। ଯେଉଁ ବଳିଦାନ ଯେଉଁ ତ୍ୟାଗ କରିଥିଲେ ଦେଇଥିଲେ ଦେଶ ପାଇଁ ଏ ମାଟି ପାଇଁ, ତେଣୁକରି ତାଙ୍କୁ ଉତ୍ତମ ଉପଯୁକ୍ତ ସମ୍ମାନ କିପରି ଭାବରେ ମିଳିବ, ତୁରୀ ନଦୀ କୂଳରେ ତା'ର ରକ୍ଷଣାବେକ୍ଷଣ କିପରି ଭାବରେ ସରକାର ହାତକୁ ନିଅନ୍ତି, ତା'ର ସମସ୍ତ ଉପଯୁକ୍ତ ହେବ, ତା'ର ସମ୍ମାନ କେମିତି ଆମକୁ ବଜାୟ ରହିବ, ଯେକି ଆମେ ସ୍ୱାଧୀନତା ଦେଇଛୁ, ଆମେ ସଂଗ୍ରାମ ଆଣିଛୁ, ତେଣୁକରି ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ ସେଥିପାଇଁ ଗର୍ବିତ। ତେଣୁକରି କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ପାଖରେ ମୁଁ ଦାବି ରଖୁଛି, ସେଇଠି ତୁରୀ ନଦୀ କୂଳରେ ଯେଉଁ ଶହୀଦ ସ୍ତମ୍ଭ ହୋଇଛି ତା'ର ରକ୍ଷଣାବେକ୍ଷଣ ଉପଯୁକ୍ତ ଭାବରେ କରାଯାଉ। ପାପଡ଼ାହାଣ୍ଡିର ଶହୀଦଙ୍କୁ ଦେଶ ମନେ ପକାଉଥିବା ବେଳେ ଅବହେଳିତ ସଂଗ୍ରାମୀଙ୍କ ଦାୟଦ, ଅବହେଳିତ ଅବସ୍ଥାରେ ଶହୀଦଙ୍କ ସ୍ମୃତି ବହନ କରୁଥିବା ଶହୀଦ ମିନାର। ପାପଡ଼ାହାଣ୍ଡି 15 ଅଗଷ୍ଟ ଦିନ ଡାକୁଛନ୍ତି, ଖଣ୍ଡେ ଫୁଲଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି, ଆଉ ତା ପରଦିନ କିଛି ନାହିଁ ଆଜ୍ଞା। ଆମେ କେତେ ଦୁଃଖ କଷ୍ଟରେ ଚଳୁଛୁ, ଆମ ପିଲାମାନେ ଛୋଟ ଛୋଟ, ଆମେ ଛୋଟ ଛୋଟ ଥିଲାବେଳେ ମଧ୍ୟ ମୁଁ 2005 ବିବାହ କଲି, ହେଲେ ମୋ ସ୍ୱାମୀ ମୋର ଶ୍ୱଶୁରମାନେ ଯାଆନ୍ତି, ହେଲେ ମୁଁ ଜାଣେ କି କୁଆଡ଼େ ଯାଉଛନ୍ତି ବୋଲି ପଚାରେ, ଯେ ମୋର ଅଜା ଯୁଦ୍ଧରେ ମରିଯାଇଛନ୍ତି ମୁଁ ଯାଉଛି ବୋଲି କୁହନ୍ତି, ମାତ୍ର କିଛି ବି ସହାୟତା ଆମର କିଛି ବି ଶୁଣୁନାହାନ୍ତି। ସେମାନଙ୍କ ପାଇଁ ସରକାର ନା କୌଣସି ଚିନ୍ତା କରିଛନ୍ତି କିଛି ନାହିଁ। ସ୍ୱର୍ଗତ ଯେଉଁ ଶହୀଦ ଶ୍ୟାମସୁନ୍ଦର ନାୟକ, ତାଙ୍କ ନାଁରେ ସରୁଗୁଡ଼ା ସ୍କୁଲକୁ କିଛିଟା ନାମିତ କରିଥିଲେ, ହେଲେ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇଥାନ୍ତା। ପେନ୍ସନ୍ କିମ୍ବା କୌଣସି ଘର କିମ୍ବା ସେଇ ଶହୀଦଙ୍କ ସ୍ମୃତିରେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ଗଠନ କରିନାହାନ୍ତି, ଯାହାକି ଏଇ ଅଞ୍ଚଳ ପାଇଁ ଦୁଃଖଦର ବିଷୟ। ଦିନେ ଇଂରେଜ ସରକାରଙ୍କ ଗୁଳିରେ ରକ୍ତ ରଞ୍ଜିତ ହୋଇଥିଲା ରକ୍ତ ତୀର୍ଥ ପାପଡ଼ାହାଣ୍ଡି। ଦ୍ୱିତୀୟ ଜାଲିଓ୍ୱାନାବାଗ ହତ୍ୟାକାଣ୍ଡ କୁହାଯାଉଥିବା ପାପଡ଼ାହାଣ୍ଡି ମାଟିରେ ରକ୍ତ ତୀର୍ଥ ଇରମ୍ ପରେ ଦ୍ୱିତୀୟ ସର୍ବାଧିକ ନରସଂହାର କରିଥିଲେ ଇଂରେଜ ପୋଲିସ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।